କଲରା ପତରିଆ ବାଘଛାଲ ବିକ୍ରି କରିବା ପାଇଁ ଜଗି ରହିଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ରାମଗିରି ବନାଞ୍ଚଳ ଅଧୀନସ୍ଥ ଦଣ୍ଡାବାଡ଼ି ପଞ୍ଚାୟତର ଗୌଡ଼ଗୁଡ଼ା ଗ୍ରାମର ମନୋହର ଗୌଡ଼ ରାମଗିରି ଛକଠାରେ ଏକ କଲରା ପତରିଆ ବାଘଛାଲ ବିକ୍ରି କରିବା ପାଇଁ ଅପେକ୍ଷା କରିଥିବା ବେଳେ ଏସ୍ଟିଏଫ୍ ଟିମ୍ ମାଡ଼ି ବସିଲା। ରାମଗିରି ଅଞ୍ଚଳରେ ବିପୁଳ ପରିମାଣରେ ବାଘ ଛାଲ ବିକ୍ରି ହେଉଥିବା ଖବର ପାଇ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଏସ୍ଟିଏଫ୍ ଟିମ୍ ରାମଗିରି ଗସ୍ତ କରିଥିଲେ। ପୂର୍ବ ଯୋଜନା ମୁତାବକ ଏସ୍ଟିଏଫ୍ ଟିମ୍ ରାମଗିରି ଛକରେ ଜଗି ରହିଥିଲେ। ବାଘ ଛାଲ ବିକ୍ରି କରିବା ପାଇଁ ଗ୍ରାହକକୁ ଜଗି ରହିଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏସ୍ଟିଏଫ୍ ଟିମ୍ ଆସାମୀକୁ ଧରିବା ସହିତ ଏକ ବାଇକ୍ ଓ ବାଘ ଛାଲ ଜବତ କରି ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀଙ୍କୁ ହସ୍ତାନ୍ତରିତ କରିଥିଲେ। ଗତକାଲି 19/7/2022ରେ ଠିକ୍ 5ଟା ବେଳକୁ ଆମକୁ ଖବର ଆସିଲା ଯେ ଏସ୍ ଟି ଏଫ୍ ଟିମ୍ ଆମକୁ ଖବର ଦେଲେ ଯେ ଗୋଟେ ବାଘ ଛାଲ ଜବତ ହେଇଛି। ଆମେ ତମେ ସାଙ୍ଗେ ସାଙ୍ଗେ ରସ୍ ଏଇ ଯେଉଁ ସେ ଯେଉଁ ଜାଗାରୁ ସିଜ୍ କରିଥିଲେ ସେମାନେ, ତାଙ୍କ ସେଠିକୁ ଗଲୁ। ସେଠାରେ ତାପରେ ସେମାନେ ଆମକୁ ହ୍ୟାଣ୍ଡ ଓଭର କଲେ ସେ ବାଘ ଛାଲ। ଗତକାଲି ସେମାନେ ହ୍ୟାଣ୍ଡ ଓଭର କରିଥିଲେ କି ସ୍ପେଶାଲ ଟାସ୍କ ଫୋର୍ସ ଭୁବନେଶ୍ୱରରୁ ସେମାନେ ଆସିଛନ୍ତି। ୱାଇଲ୍ଡ ଲାଇଫ୍ କ୍ରାଇମ୍ ଯାହା ଯେଉଁଠି ହେଉଛି, ସେମାନେ ଇଣ୍ଟେଲିଜେନ୍ସ କଲେକ୍ଟ କରୁଛନ୍ତି ଏବଂ ଚେଷ୍ଟା କରିଛନ୍ତି ଧରିବା ପାଇଁ ଏବଂ କାଲି ସେମାନେ ଧରିଛନ୍ତି ମଧ୍ୟ ଆସାମୀକୁ। ଯେହେତୁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ହେଇଛି, ସେମାନେ ଆମର ନିୟରେଷ୍ଟ ରେଞ୍ଜ ଅଫିସ୍ ହିସାବରେ ଆମ ଗୁପ୍ତେଶ୍ୱର ରେଞ୍ଜକୁ ଆମକୁ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଆମେ ତାଙ୍କୁ ୱାଇଲ୍ଡ ଲାଇଫ୍ ଯେଉଁ ୱାଇଲ୍ଡ ଲାଇଫ୍ ବଧ କରିବା ବା ମାରିବା ବା ତାକୁ ଟ୍ରେଡ୍ କରିବା, ବେପାର କରିବା, ଏଗୁଡ଼ାକ ହେଉଛି ଆଇନତଃ ଅପରାଧ। ସେଥିପାଇଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ସେମାନେ ଦଣ୍ଡିତ ହେବେ। ସେ ଅନୁସାରେ ସେକ୍ସନ୍ 9, 39, 44 ଏବଂ 49 ବିରେ ଆଧାର କରିକିରି ଆମେ ହେଉଛି ଏଫଆଇଆର୍ କାଟିଛୁ ଏବଂ 51, section 51 of wild life protection act 1972 ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ। ଆମେ ଆଜି ସେମାନଙ୍କୁ ଫରୱାର୍ଡ଼ କରୁଛୁ କୋର୍ଟକୁ, ଏସ୍ ଡି ଜେ ଏମ୍ କୋର୍ଟ, ଜୟପୁରକୁ। ଗିରଫ ହୋଇଥିବା ଆସାମୀକୁ କୋର୍ଟ ଚାଲାଣ କରାଯିବ ବୋଲି ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ କାର୍ତ୍ତିକେଶ୍ୱର ଖଣ୍ଡେଇ ସୂଚନା ଦେଇଛନ୍ତି। Bureau report, news 11 Odia live.